ଯେନ୍ଟାକି ପିଲା ଟୁକେଲ ଦୁହେଁ ରାଜି ଥିଲେ, ଟୁକେଲ ଘର ଲୋକ ରାଜି ନଥିଲେ, ଗୋଟେ ଜାତିର ବି ସେମାନେ ତାଙ୍କ ସ୍ୱଇଚ୍ଛାରେ ଆଣିକି ଆମେ ଥାନାରେ ବିବାହ କଲୁ। ଆଇନ ଅନୁଯାୟୀ ତାପରେ ଯାଇକି କୋର୍ଟରେ ତାଙ୍କର ମ୍ୟାରେଜ ଆପ୍ଲାଏ କରିବୁ ଆଉ ତାଙ୍କୁ ବିବାହ କରିବୁ। ଆଜିକାଲି ଯେନ୍ ମହଙ୍ଗା ଚାଲିଲା ନ ଯେ ହେନ୍ତି ପିଲାମାନେ ବିବାହ ଦେଉଛନ୍, ତ ଆଣିକିରି ଗୋଟେ ସ୍ୱଇଚ୍ଛାରେ ତାଙ୍କର ବିବାହ କରବାର୍ ଲାଗି ଆମେ ଗୋଟେ ଉଦ୍ୟମ ଚଲେଇଥିଲୁ, ବିବାହ କରାଲୁ ତାଙ୍କର। ଆଜି ବରଗଡ଼ ସଦର ଥାନାରେ ଗୋଟେ ଆଦର୍ଶ ବିବାହ ଆମେ ଦେଖବାର୍ ଲାଗି ପାଇଲୁ। ଦୁଇ ଜଣ ପ୍ରେମୀ ଯୁଗଳ ଥାନାକେ ଆସିଥିଲେ ଆଉ ସେମାନେ ସାବାଳକ ଥିଲେ ଆଉ ସେମାନଙ୍କର ବିବାହଟା ପୁରା ଆଦର୍ଶ ବିବାହ, ବିନା ଜାନି ଯୌତୁକରେ ଉଭୟଙ୍କୁ ମାନେ ପୁଷ୍ପମାଲ୍ୟ ଦେଇକିରି ଥାନା ଅଧିକାରିଣୀ ଯିଏ ଅଛନ୍ ସ୍ୱପ୍ନାରାଣୀ କଛା ତାଙ୍କର ଉପସ୍ଥିତିରେ ସେମାନେ ପରସ୍ପରକୁ ଫୁଲମାଳ ଦେଇକିରି ବିବାହ କଲେ। ପିଲା ଆଉ ଝିଅ ଦୁଇଜଣ ଥାନାକୁ ଆସିଲେ, ତାପରେ ବହୁତ ଭୟଭୀତ ଥିଲେ। ସେମାନେ କହିଲେ କି ଆମେ ଦୁଇଜଣ ସାବାଳକ ଅଛୁ ଆଉ ଆମକୁ ଭଲ ପାଉଛୁ, ଆମର ଝିଅର ଘର ଲୋକମାନେ ବିବାହ କରାଇ ଦେଉନାହାନ୍ତି। ତ ସେଇ ଅନୁସାରେ ତାଙ୍କୁ ଥାନାରେ ସେ ଚାହୁଁଥିଲେ ବିବାହ କରିବା ପାଇଁ, ଆଉ ତାଙ୍କୁ ଗାଇଡ଼ କରାହେଲା କୋର୍ଟରେ କେମିତି ଯାଇକିରି ରେଜିଷ୍ଟର ଅଫିସରେ ଆପ୍ଲାଏ କରିକି ମ୍ୟାରେଜ୍ କରିବେ ସେଟାକୁ କୁହାହେଲା। ତା ସହିତ ଥାନାରେ ସେମାନେ ପରସ୍ପରକୁ ପୁଷ୍ପମାଲ୍ୟ ଦେଇକି ନିଜକୁ ସ୍ୱାମୀ ସ୍ତ୍ରୀ ରୂପେ ଆଜି ଗ୍ରହଣ କଲେ ବୋଲି ପ୍ରତିଶ୍ରୁତି ଦେଲେ।